ନିର୍ଯାତନା ପୁଲିସ ଜାଣି ତୋ ଆରେଷ୍ଟ ହବ କେସ୍ ହବ ତୋ ନାଁରେ କହିକି ତାକୁ ଭୟ ଦେଖେଇଛନ୍ତି ଝିଅର ବାର ଦିନରେ ଉଠାଇ ନେଇ ପୋଲିସ ଦେଲା ନିର୍ଯାତନା ସେତେବେଳେ କଣ ଲାଗୁଥିବ ବଞ୍ଚିବାକୁ ଆଜ୍ଞା ସେଦିନ ଇଚ୍ଛା ହଉନଥାଏ ଏମିତି ଜୀବନକୁ ଛିଡି ଲାଗୁଥାଏ ପିତା ଲାଗୁଥାଏ ସବୁ କିଛି ପୋଲିସ ମିଛ କହିଲା ଆଦିତ୍ୟଙ୍କ ପରିବାର ମୋ ପୁଅକୁ ମୁଁ ଏବେ ବି ଲାଗୁଛି ମୋ ପୁଅ ମୋ ଏଇ ସାମ୍ନାରେ ଅଛି ଏଇ ସାମ୍ନାରେ ଅଛି ମୋତେ କହୁଛି ମା କାନ୍ଦନି ମୋ ହାତ ହାତରେ ମୋ ଆଖି ରାଜ୍ୟରେ ହାଇ ପ୍ରୋଫାଇଲ କେସ୍ରେ ପୋଲିସ ଫେଲ୍ ପୀଡ଼ିତଙ୍କ ପରିବାରକୁ ନ୍ୟାୟ କଣ ଦେବ ଓଲଟା ଦେଇଛି ନିର୍ଯାତନା ଅପରାଧୀଙ୍କ ସାଥ ଦେଇ ବିବାଦରେ ପୋଲିସ ପିଲା ଚୋରି ପୋଲିସ ପ୍ରେସର 28 ତାରିଖରେ ନୟାଗଡ଼ ହସ୍ପିଟାଲରୁ ଚୋରି ହୋଇଥିଲା ନବଜାତ ଶିଶୁ ପୋଲିସରେ ଅଭିଯୋଗ କଲେ ହେଲେ ନୟାଗଡ଼ ପୋଲିସ ଓଲଟା ସେମାନଙ୍କୁ ନାଲି ଆଖି ଦେଖାଇଲା ଧମକାଇଲା 5 ଦିନ ପରେ ଶିଶୁ ତ ଉଦ୍ଧାର ହେଲା ହେଲେ କିଙ୍ଗପିନ୍ ପାଖରେ ଜାଣିଶୁଣି ପହଞ୍ଚିଲାନି ପୋଲିସ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଘଣ୍ଟ ଘୋଡ଼ାଉଛି ନୟାଗଡ଼ ପୋଲିସ ଇଏ ଟିକା ଖାଇବାକୁ ନେଇକି ଯାଇଛନ୍ତି କହିକି ସେ ପୁଣି କହିଛନ୍ତି ଯେ ମୋ ସ୍ତ୍ରୀ କି ଇଏ ହେଲା 1.5 ବର୍ଷର ଏଇଟା ଗୋଟେ ତୁ ଆଉ ଗୋଟେ ଜନ୍ମ କରିଛୁ ଯଦି ପୋଲିସ ଜାଣି ତୋ ଆରେଷ୍ଟ ହବୁ କେସ୍ ହବ ତୋ ନାଁରେ କହିକି ତାକୁ ଭୟ ଦେଖେଇଛନ୍ତି ପୋଲିସ କରାଇ ଦେଲାନି ପରୀର କର୍ମ ନୟାଗଡ଼ ଜିଲ୍ଲା ଯଦୁପୁରର କୁନି ଝିଅ ପରୀକୁ ଅପହରଣ ପରେ ନିର୍ମମ ଭାବେ ହତ୍ୟା କରାଗଲା ପୋଲିସ ହତ୍ୟାକାରୀଙ୍କୁ ଧରିବ କଣ ଓଲଟା ବାପା ମାଙ୍କୁ ନିର୍ଯାତନା ଦେଲା ପରୀର ବାର କର୍ମରେ ସକାଳୁ ସକାଳୁ ପରୀର ମା ଓ ବାପାଙ୍କୁ ଉଠାଇ ନେଇ ରାତି 12ଟାରେ ଛାଡ଼ିଲା କର୍ମ ବି କରାଇଦେଲା ନାହିଁ ପୋଲିସ ଏବେ ବି ନ୍ୟାୟ ଅପେକ୍ଷାରେ ପରୀ ପରିବାର 12 ଦିନ ଠିକ 9ଟା ବେଳ ହେଲା ବେଳକୁ ସେ ଆଇଏସି ଆଉ ତାଙ୍କ ଟିମ୍ ସବୁ ପଳେଇ ଆସିଲେ ଗୋଟେ ବେଞ୍ଚରେ ପଡ଼ିଛି ବେଞ୍ଚ ଉପରେ ବସେଇଦେଲେ ଯିଏ ଯାହାର ପଳେଇଲେ ମୁଁ କହିଲି ଆଉ କେତେବେଳେ ଯାଏଁ ବସିବୁ ନା ସେ ଯେତେବେଳେ ଆସିବେ ମୁଁ କହିଲି ସେ ଯେତେବେଳେ ଆସିବେ ଆମେ ଖାଇବା କିଛି ହେଇନି ନା ସିଏ ଖାଇବେ ପିଇବେ ଶୋଇବେ ତାଙ୍କ ଇଚ୍ଛା ଅନୁସାରେ ସିଏ ଆସିବେ ତମେ ତା ଚୁପଚାପ ହେଇକି ବସ ମୁଁ ଏଠି ଟିକେ ଏତେ ଦିନ ହେଲା ନିଦ ବି ନଥିଲା ଶୋଇନଥିଲୁ ମୁଁ ଟିକେ ତଳେ ଗଢ଼ି ପଡ଼ିଲି ଯେ ମୋତେ ପାଟି କରିକି ଧମକେଇ ଦେଲେ ଏ ତମେ କ'ଣ ପାଇଁ ଶୋଇଛ ଏଠି ଏଠି ଶୁଅନି ଚୁପଚାପ ବସ ଏଇ ବେଞ୍ଚ ଉପରେ ପୁଣି ଥରେ ବସେଇ ଦେଇଦେଲେ ତାପରେ କହିଲେ କି ତମେ ମାରିଦେଇଥିବ ତମ ଝିଅକୁ ତମେ ସ୍ୱାମୀ ସ୍ତ୍ରୀ ମିଶି ମାରିଦେଇଥିବ ତମର ପୁଅ ହଉନି ବୋଲି ତାକୁ ବଳି ପକେଇ ଦେଇଥିବ ଏମିତି କଥା ସେମିତି କଥା ଆମକୁ ଖାଲି ଧମକଉଥିଲେ ସେଦିନ ନେଇକି ଏଠୁ ଛାଡ଼ିକି ଆସିଲେ ରାତି 12ଟା ହେଲା ଛାଡ଼ିକି ଆସିଲେ ଆଦିତ୍ୟ ମୃତ୍ୟୁ ବାଟପଣା ତଦନ୍ତ 20 ମାସ ପରେ ବି ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସରୁ ହଟିନି ପର୍ଦ୍ଦା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ ଆଦିତ୍ୟଙ୍କ ମା ଅଭିଯୋଗ କରିଛନ୍ତି ପୋଲିସ ଦେଇଛି ମାନସିକ ନିର୍ଯାତନା ଆମ ଓଡ଼ିଶା ପୋଲିସ ଉପରେ ମୋର ବିଶ୍ୱାସ ନାହିଁ କାହିଁକି ସେମାନେ ମିଛ କଥା କହୁଛନ୍ତି ବିଶେଷ ସରକାର ଓଡ଼ିଶା ପୋଲିସକୁ ମୋର ପ୍ରଶ୍ନ ମୋ ପୁଅ 40 ଲୋକଙ୍କୁ ଖାଇବାକୁ ଦେଉଥିଲା ଦିନ 20 ଜଣ ଥିଲେ 40 ଲୋକ ଦିନଯାକ ଖର୍ଚ୍ଚ କରୁଥିଲା 2 ବିଲ୍ଡିଂ ଘର ଭଡ଼ା ନେଇଥିଲା ଗୋଟେ କେୟାରଟେକର ରଖିଥିଲା ଗୋଟେ ରୋଷେଇଆ ରଖିଥିଲା ଏତେ କଲା ପରେ ବି ମୋ ପୁଅ ଏ ପୋଲିସ ମୋ ପୁଅକୁ ସୁଇସାଇଡ୍ ଘୋଷଣା କରୁଛି ଏଇ ଓଡ଼ିଶା ପୋଲିସ ମୋ ପୁଅ କେବେ ସୁଇସାଇଡ୍ କରିବ କେବେ କରିବନି ମୋ ପୁଅ ସୁଇସାଇଡ୍ ମୋତେ ଯେତେ କଷ୍ଟ ଲାଗୁଛି ମୋ ପୁଅକୁ ମାରିଦେଇଛି ଆଉ ତାପରେ ବି ମୋ ପୁଅକୁ ଏଇ ସୁଇସାଇଡ୍ କହିବାରୁ ମୋତେ ବହୁତ କଷ୍ଟ ଲାଗୁଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ରାଜ୍ୟରେ ଅପରାଧ କ୍ଷେତ୍ରରେ ଦଣ୍ଡ ବିଧାନ ହାର ମାତ୍ର 11.2% ଯାହାକି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍